ମାର୍କେଟରେ ବୁଲୁଛି ଜୀବନ ନାଶକାରୀ କଫ୍ ସିରପ୍। କୋଲକାତାରୁ ବସ୍ ଯୋଗେ ସିଧାସଳଖ ଆସୁଛି ଭୁବନେଶ୍ୱର। ନିଶା ଚାଲାଣ ପାଇଁ ସନ୍ଦେହ ଘେରରେ ଫାର୍ମା କମ୍ପାନୀ। ଗୁମର ଖୋଲିବା ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଲକ୍ଷାଧିକ ଟଙ୍କାର ପେଟି ପେଟି କଫ୍ ସିରପ୍ ଓଡ଼ିଶାକୁ କିଏ ଆଣୁଥିଲା, କ'ଣ ପାଇଁ ଏହାର ବ୍ୟବହାର ହେଉଥିଲା, ଏସବୁର ରହସ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। କୋଲକାତାରୁ ଭୁବନେଶ୍ୱର ଚାଲାଣ ବେଳେ ବସ୍ରୁ 100 ମିଲିମିଟରର 1680 ବୋତଲ କଫ୍ ସିରପ୍ ଜବତ କରିଛି ନୟାପଲ୍ଲୀ ପୋଲିସ। ଗାଡ଼କୋଣର ଜଗନ୍ନାଥ ଜେନା, ଖୋର୍ଦ୍ଧା ବେଗୁନିଆର ଅନିଲ କୁମାର ନାୟକଙ୍କୁ ଗିରଫ କରାଯାଇଛି। କୋଲକାତା ଓ ଅହମ୍ମଦାବାଦରୁ ଆସୁଥିବା ସିରପ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଥିଲା। ବଲାଙ୍ଗୀରରୁ ଗତବର୍ଷ ଏପ୍ରିଲ ମାସରେ 40 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ ହୋଇଥିଲା। ଆବଶ୍ୟକ ସ୍ଥଳେ କମ୍ପାନୀ ଲୋକେସନକୁ ଖୁବ୍ ଶୀଘ୍ର ସ୍ପେଶାଲ ଟିମ୍ ଗସ୍ତ କରିବ ବୋଲି ଜଣାପଡ଼ିଛି। ଏହି ଲୋକଙ୍କୁ ଯାହା ଜେରା କରାଯାଇଥିଲା ସେହି ତଥ୍ୟ ଆଧାରରେ ଆମେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 24 ଡେଟେଡ 17 ଜାନୁଆରୀ 2024 ଅଣ୍ଡର 21B NTPS ଆକ୍ଟ ଗୋଟେ କେସ୍ ରୁଜୁ କରିଥିଲୁ। ଏହି ଦୁଇ ଜଣକୁ ଆମେ ଆରେଷ୍ଟ କରିଥିଲୁ ଏବଂ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ତାଙ୍କ ପୋଜିସନରୁ ଆମେ 1680 ବୋତଲ କଫ୍ ସିରପ୍ ଜବତ କରିଛୁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରଗ୍ସ ଇନ୍ସପେକ୍ଟର ସାମ୍ପଲ ଲାବରେଟୋରୀକୁ ପଠାଇବେ। 2023 ମେ 1 ତାରିଖରେ ଭରତପୁର ଥାନା ପକ୍ଷରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଚଢ଼ାଉ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଥିଲା। ନିଶାର କବଳିତ ଯୁବପିଢ଼ି ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦୋକାନରୁ କଫ୍ ସିରପ୍ କିଣୁଛନ୍ତି। ବେଆଇନ ଭାବେ କିଛି ଅସାମାଜିକ ଏଥିରେ N10 ଭଳି ମାରାତ୍ମକ ବଟିକା ମଧ୍ୟ ପକାଉଛନ୍ତି। ତେଣୁ ଆଗାମୀ ଦିନରେ ରାଜଧାନୀରେ ଥିବା ସନ୍ଦିଗ୍ଧ ମେଡିସିନ୍ ଷ୍ଟୋରରେ ଚଢ଼ାଉ ହେବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଆମ ଷ୍ଟେଟରେ ତ କୌଣସି ଜାଗାରେ କଫ୍ ସିରପ୍, ଯୋଉ କଡିନ୍ କଫ୍ ସିରପ୍ ବିକ୍ରି ହେଉନାହିଁ। ଏକ୍ସାଇଜ ଡିପାର୍ଟମେଣ୍ଟ ସବୁ ନଜର ରଖିଛି, ସେଇ ବସ୍ ଗୁଡାରେ ବି ତାଙ୍କର ରେଗୁଲାର ଚେକିଂ ହଉଛି। କୌଣସି କୋଲ୍ଡିନ୍ କଫ୍ ସିରପ୍, କଣ୍ଟେନିଂ କଫ୍ ସିରପ୍ ଯଦି କୋଉଠି ଯାଉଛି ତାର ବି ଟ୍ରାକ୍ ରଖୁଛନ୍ତି ସେମାନେ। 26A ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଡ୍ରଗ୍ ଇଏରେ ତାଙ୍କ ସିଜ୍ କରିକି ତାଙ୍କୁ ଇଏ କରାଯିବ, କେସ୍ କରାଯିବ। କଲିକତାରୁ ଭୁବନେଶ୍ୱରକୁ ଅଣା ହଉଛି ଏବଂ ଏଠାରୁ ବିଭିନ୍ନ ଜାଗାକୁ ସେମାନେ ଏହାର ଚାଲାଣ କରୁଛନ୍ତି, କିନ୍ତୁ ଏହାର ପ୍ରଡକ୍ସନ ସମ୍ବନ୍ଧରେ କୌଣସି ତଥ୍ୟ ଆମକୁ ମିଳିନି କି ଏହା ବେନିୟମ ଅଛି କି ନାହିଁ ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଖୋଲା ବଜାରରେ ଯେଉଁ ଲୋକମାନେ କମ୍ ପଇସାରେ ନିଶା ସେବନ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ହିଁ ସେମାନେ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଶସ୍ତା ଯୋଗୁଁ ମଦ ଓ ବ୍ରାଉନ୍ ସୁଗାରର ବିକଳ୍ପ ସାଜିଛି କଫ୍ ସିରପ୍। ମାଷ୍ଟର ମାଇଣ୍ଡ ଧରାପଡ଼ିଲେ ଏଥିରେ ରୋକ ଲାଗିପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।